ମୋ ଶ୍ୱଶୁରଙ୍କ ଗୋଡ଼ ମୋଡ଼ିବା ଦେହ ତାଙ୍କର ମୋ ଛୋଟ ପିଲା ହେଇନାହିଁ ଯେ ମୋର ହାତୀ ଗୋଡ଼ା କାହାଣୀ କରି ବୁଝେଇ ଦେବୁ। ଶୁଣ, ମୁଁ ଏବେ ଗୋଟେ କମ୍ପାନୀର ମ୍ୟାନେଜର, ତେଣୁ ଦେଖି ଶୁଣି ମୋ ସ୍ତ୍ରୀ ଆଉ ଶ୍ୱଶୁରଙ୍କୁ ରେସ୍ପେକ୍ଟ ଦବ। ଆଉ ତା ନହେଲେ ସେ ପୁରୁଣା କଥା ବଖାଣିବା ଦରକାର ନାହିଁ। ବଡ଼ ଭଉଣୀ ହିସାବରେ ତୁ ତ କର୍ତ୍ତବ୍ୟ କରିଛୁ, ସେତେ ନିର୍ଦ୍ଦିମ ବଦଳିବା ଦରକାର ନାହିଁ। ଭୁଲ କରିଛି, ଏ ଧାନି ବୁଢ଼ୀଟା ବହୁତ ବଡ଼ ଭୁଲ କରିଛି। ସେଦିନ ତମ ବାପା ମା ଦିଟା ଡକାଡକି ଚାଲିଛି ପାପରେ। ଏ ଧାନି ବୁଢ଼ୀଟା ତତେ ମରି ନ ଦେଇ ବଞ୍ଚେଇ ରଖିବ। ଆଜି ଏ ଧାନି ବୁଢ଼ୀ
Thank you.